ସନେଟ୍ ସମ୍ରାଟ କାବ୍ୟ ପୁରୁଷ କବି ଗିରିଜା କୁମାର ବଳିଆର ସିଂହଙ୍କ ତରଙ୍ଗିତ ତାରୁଣ୍ୟର ତୃଷିତ ତୀର୍ଥ ଗୀତି କ୍ରୌଞ୍ଚ ମିଥୁନ। ପାଉଁଶ ତଳୁ ପାତାଳ ପର ଝାଡ଼ି ଏପାରି ସେପାରି ଉଡ଼ି ବୁଲିବାକୁ ଚାହୁଁଥିବା କବିଙ୍କ ଉତ୍ତାଳ ପ୍ରେମର ପ୍ରକ୍ଷାନ୍ତର। ଆସନ୍ତୁ ଶ୍ରୋତାବନ୍ଧୁ, ସେଇ ଆଦ୍ୟ ଯୌବନର ଇଷତ୍ ଇସ୍ତାହାରରୁ ଏକ ସୁନ୍ଦର ସନେଟ୍ ଶୁଣିବା, ଯାହାର ନାଁ ପ୍ରେମ ଓ ପୃଥିବୀ। ସେଦିନ ବି ପ୍ରେମ ଥିବ ପୁଣି ପ୍ରେମ ପାଇଁ ପାପ। ସେଦିନ ବି ପ୍ରେମ ଥିବ ପୁଣି ପ୍ରେମ ପାଇଁ ପାପ। ଇଏ ପୃଥିବୀ ପିନ୍ଧୁଥିବ ରାତି ଆଉ ଦିନର ନିର୍ମକ। ଦେହ ଥିବ ଦାହ ଥିବ ଘାସ ଆଉ ଫୁଲର ମାଟିରେ। ସେଦିନ ବି ମୃତ୍ୟୁ ଥିବ, ଆଉ ଥିବ ଜୀବନର ଭୋକ। ସେଦିନ ବି ଯୁଦ୍ଧ ଥିବ, ସ୍ୱପ୍ନ ଥିବ ମଣିଷ ଜାତିର। ଜହ୍ନ ଥିବ ତାରା ଥିବ, ଘା ପୁଣି ପାହାଡ଼ର ଦିହେ। ଖରା ଥିବ, ମେଘ ଥିବ, ନଅଙ୍କ ବା ନଈ ବଢ଼ି ଯାହା ସେଦିନ ବି ଥିବ ସବୁକୁ ବା ବୁଝିଦେବ କିଏ? ସେଦିନ ବି ଥିବ ତମେ, ରାତି ଥିବ ତମରି ଗଭାରେ। ସେଦିନ ବି ଥିବ ତମେ, ରାତି ଥିବ ତମରି ଗଭାରେ। ତାତି ଥିବ ଦେହେ ପୁଣି ଓଠେ ଥିବ ଗୋଧୂଳିର ନାଲି। ଅଥଚ ଏ ସବୁ ସହ କବିର ଏ ଛୋଟ ପୃଥିବୀକୁ ସେଦିନ ଆସିବ ଯଦି, ତମେ କିନ୍ତୁ ଦେଖିଯିବ ଖାଲି। କବରର ଫାଟ ତଳୁ ମୁଣ୍ଡ କାଢ଼ିଥିବ ଗଛଟିଏ। ତମକୁ ଚାହିଁବ ଆଉ ପଚାରିବ, କିଏ ତମେ? କିଏ ତମେ?